ଭାରତର ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ମହୋଦୟା, ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ, ପ୍ରିୟ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଜୀ, ଓଡ଼ିଶାର ଉଦାର ହୃଦୟବାଦୀ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ମାଝୀଜୀଙ୍କୁ ମୋର ନମସ୍କାର। ମୁଁ ରଞ୍ଜନ କୁମାର ମଲ୍ଲିକ, ନିଖିଳ ଉତ୍କଳ ଗୃହରକ୍ଷୀ ମହାସଂଘ ରାଜ୍ୟ ସଭାପତି, ହୋମଗାର୍ଡ଼ ପ୍ଲାଟୁନ୍ କମାଣ୍ଡର, ଯାଜପୁର। ମୋର ଆୟୁଷ ଅଗଷ୍ଟ 25 ତାରିଖ ପର୍ଯ୍ୟନ୍ତ, କାହିଁକିନା ମୁଁ ଓଡ଼ିଶାର ବିଧାନସଭା ଆଗରେ ଆତ୍ମାହୁତି ଦେବା ପାଇଁ ଚିଠି ପ୍ରେରଣ କରିସାରିଛି। କାରଣ ଭାରତକୁ ସ୍ୱାଧୀନତାର 78 ବର୍ଷ ପରେ ମଧ୍ୟ ଦୀର୍ଘ 63 ବର୍ଷ ଧରି ଓଡ଼ିଶା ଆଉ ସାରା ଭାରତର ହୋମଗାର୍ଡ଼ମାନେ ପରାଧୀନର ଫାଶୀ ଦଉଡ଼ି ବେକରେ ପକାଇ ନିର୍ଯାତନାର ନିଆଁରେ ପ୍ରତ୍ୟେକ ମୁହୂର୍ତ୍ତ ଜଳୁଛନ୍ତି, ଆତ୍ମାହୁତି ଦେଉଛନ୍ତି, ବିଭିନ୍ନ ଅଭାବ ଅନାଟନରୁ ମୃତ୍ୟୁବରଣ ମଧ୍ୟ କରୁଛନ୍ତି। ଆଉ ସବୁଠାରୁ ବଡ଼ କଥା ହେଲା ଦାସତ୍ୱର ଜୀବନ ବିତାଉଛନ୍ତି। ଏସବୁ କହିବାର କାରଣ, ଦେଶ ସ୍ୱାଧୀନ ହୋଇଛି ସତ, କିନ୍ତୁ ହୋମଗାର୍ଡ଼ ଆକ୍ଟ 1961-62 ଯେଉଁ ସ୍ୱେଚ୍ଛାସେବୀ ଅଛି, ସ୍ୱୟଂସେବକ ଅଛି, ଉକ୍ତ ଧାରାର ଉପରିସ୍ଥ ଅଧିକାରୀମାନେ ତା'ର ଫାଇଦା ଉଠାଉଛନ୍ତି, ହୋମଗାର୍ଡ଼ମାନଙ୍କୁ ନିର୍ଯାତନା ଦେଉଛନ୍ତି, ଆଉ ତାଙ୍କୁ ଦିନକୁ ଦିନ ଶକ୍ତିହୀନ କରୁଛନ୍ତି, ଆଉ ତାକୁ ନିର୍ଯାତନା ପରେ ନିର୍ଯାତନା ଦେଇ ଚାଲିଛନ୍ତି। ଏହି ଘଟଣା ବା 1961-62 ଆକ୍ଟକୁ ନେଇ ଓଡ଼ିଶାରେ ହୋମଗାର୍ଡ଼ମାନଙ୍କୁ ବେଶୀ ନିର୍ଯାତନା ଦିଆଯାଉଛି। ଯେଉଁ କାରଣ ପାଇଁ ଆମେ ମାନ୍ୟବର ସୁପ୍ରିମକୋର୍ଟରୁ 2023ରେ ନ୍ୟାୟ ପାଇ ମଧ୍ୟ ତାହା ସମ୍ପୂର୍ଣ୍ଣ ନ୍ୟାୟ ଆମେ ପାଇପାରିନୁ। ଅନ୍ୟପକ୍ଷରେ ମହାମହିମ ରାଷ୍ଟ୍ରପତିଙ୍କୁ ମୁଁ ଇଚ୍ଛା ମୃତ୍ୟୁ ମାଗିଥିଲି କେବଳ ଏହି କାରଣ ପାଇଁ। ମହାମହିମ ରାଷ୍ଟ୍ରପତିଙ୍କ ପାଖରେ ମୋ ଚିଠି ପହଞ୍ଚିଥିଲା। ଉକ୍ତ ଚିଠି ପୂର୍ବତନ ସରକାରକୁ ମଧ୍ୟ କରାଯାଇଥିଲା, ତା'ର କୈଫତ ମଧ୍ୟ ମଗାଯାଇଥିଲା, କିନ୍ତୁ ପୂର୍ବତନ ସରକାର ମହାମହିମ ରାଷ୍ଟ୍ରପତିଙ୍କୁ ସେ ଚିଠିରେ ମିଛ କଥା ଦେଖିକି ଦେଇଛନ୍ତି। RTI ଆକ୍ଟରେ କୌଣସି ତଥ୍ୟ ମାଗିଲେ ତାହା ମଧ୍ୟ ଭୁଲ ଦିଆଯାଉଛି। ବର୍ତ୍ତମାନର ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ମଧ୍ୟ ଓଡ଼ିଶାର ହୋମଗାର୍ଡ଼ମାନଙ୍କ ବିଷୟରେ ଭୁଲ ତଥ୍ୟ ଦିଆଯାଉଛି। ଏଠି ଦରମା ତ ଦୂରର କଥା, ଯେଉଁ ଓଡ଼ିଶା ହୋମଗାର୍ଡ଼ମାନଙ୍କର ଯେଉଁ ପୂର୍ଣ୍ଣ ଡ୍ରେସ୍ କୋଡ଼୍ ତାଙ୍କ ର୍ୟାଙ୍କ ହିସାବରେ ଏଠି ମିଳୁନାହିଁ। ମହାମହିମ କଥାର ଅଛି, ଲକ୍ଷେ ଶିବ ପୂଜିଲେ ପୁଅ ମିଳେ, 12 ବର୍ଷ ତପସ୍ୟା କଲେ ଭଗବାନଙ୍କ ଆଶୀର୍ବାଦ ମିଳେ ବା ବର ମିଳେ। ଠିକ୍ ସେହିଭଳି ଭାରତର ହୋମଗାର୍ଡ଼ମାନେ ବା ଓଡ଼ିଶାର ହୋମଗାର୍ଡ଼ମାନେ ଦୀର୍ଘ 63 ବର୍ଷ ଧରି ନିର୍ଯାତନାର ନିଆଁରେ ଜଳିଲା ପରେ, ଦାସତ୍ୱର ଜୀବନ ବିତାଉଥିଲା ବେଳେ, ନିର୍ଯାତନା ପ୍ରତ୍ୟେକ ମୁହୂର୍ତ୍ତରେ ନିର୍ଯାତନାର ଶିକାର ହେଉଥିଲା ବେଳେ, ଏହି ସ୍ୱେଚ୍ଛାସେବୀ ଶବ୍ଦ ଉଠାଇବା ପାଇଁ ବା ହୋମଗାର୍ଡ଼ମାନଙ୍କୁ ରେଗୁଲାର କରିବା ପାଇଁ ଭଗବାନଙ୍କ ଆଶୀର୍ବାଦ ସଦୃଶ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ, ପ୍ରିୟ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଜୀ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଜୀ ଆମକୁ ସାରା ଭାରତର ହୋମଗାର୍ଡ଼ମାନଙ୍କୁ, ଓଡ଼ିଶାର ହୋମଗାର୍ଡ଼ମାନଙ୍କୁ ରେଗୁଲାର କରିବା ପାଇଁ କଥା ଦେଇଛନ୍ତି। ଏଥିରେ ଆମେ ସମସ୍ତେ ଖୁସି, ଆମେ ବି ବହୁତ ଖୁସି। ଆମକୁ ଜଣେ ଭଲ ମୁଖ୍ୟମନ୍ତ୍ରୀ ମିଳିଛନ୍ତି, ଆମର ପ୍ରତ୍ୟେକ ଦୁଃଖ ବୁଝୁଛନ୍ତି। କିନ୍ତୁ ଏଠି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ ଆଉ ମାନ୍ୟବର ସରକାରଙ୍କ ବିରୁଦ୍ଧରେ କିଛି ଉପରିସ୍ଥ ଅଧିକାରୀମାନେ ଷଡ଼ଯନ୍ତ୍ର କରୁଛନ୍ତି। ଓଡ଼ିଶା ହୋମଗାର୍ଡ଼କୁ ସବୁଦିନ ପାଇଁ କ୍ରୀତଦାସ କରିକି ରଖିବା ପାଇଁ ଷଡ଼ଯନ୍ତ୍ର କରୁଛନ୍ତି। ଆଉ ଏଠି ପ୍ରତ୍ୟେକ ମୁହୂର୍ତ୍ତରେ ହୋମଗାର୍ଡ଼ ନିର୍ଯାତନାର ଶିକାର ହେଉଛନ୍ତି। ଏଠି ପ୍ରତ୍ୟେକ କ୍ଷେତ୍ରରେ ମୁଖ୍ୟମନ୍ତ୍ରୀ ସାର୍ଙ୍କୁ ହୋମଗାର୍ଡ଼ଙ୍କ ବିରୁଦ୍ଧରେ ମିଛ କଥା କୁହାହେଉଛି। ଏଥିରେ ବହୁତ ବଡ଼ ବଡ଼ ଲୋକ ଅଛନ୍ତି, ଆଉ କିଛି ଅନ୍ୟ ବ୍ୟକ୍ତି ବି ଅଛନ୍ତି। ସେ କଥା ମୁଁ ତ এই ଭିଡ଼ିଓ ମାଧ୍ୟମରେ କହିପାରିବିନି, କାରଣ ମୁଁ କହିଦେଲେ ସେମାନେ ଜାଣିଗଲେ ମୋତେ ହଇରାଣ କରିବେ।
ଆଉ ମୋତେ ବାନ୍ଧିବା ପାଇଁ ମାରିଦେବା ପାଇଁ ବି ବହୁତ ଥର ଯୋଜନା କରିଛନ୍ତି। ମିଛ କେସ୍ରେ ଫସାଇବା ପାଇଁ ମଧ୍ୟ ଯୋଜନା କରିଛନ୍ତି। ମୁଁ ବହୁତ ଚିଠି ଦେଇସାରିଛି। ମୁଁ ନିରାଶ ହେଲା ପରେ ଏଇ ଆତ୍ମାହୁତି ଚିଠି ଦେଇଛି। ଆଉ ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଜଣେଇ ଦେବାକୁ ଚାହୁଁଛି। କାହିଁକିନା ଏଠି ମାନ୍ୟବର ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସାର୍ଙ୍କ ପାଇଁ, ମାନ୍ୟବର ସରକାରଙ୍କ ପାଇଁ, ଆଉ ଓଡ଼ିଶା ହୋମଗାର୍ଡ଼ଙ୍କୁ ସବୁଦିନ ପାଇଁ ଦାସ କରିକି ରଖିବାର ପ୍ରକ୍ରିୟାକୁ ଜାରି ରଖିବା ପାଇଁ ବହୁତ ବଡ଼ ବଡ଼ ଷଡ଼ଯନ୍ତ୍ର ଚାଲିଛି। ଯେଉଁ ଷଡ଼ଯନ୍ତ୍ରର କାଗଜ ପ୍ରମାଣପତ୍ର ସହିତ ମୋ ପାଖରେ ଅଛି। ଏ ଲଢ଼େଇ ମୋର ସରକାରଙ୍କ ବିରୁଦ୍ଧରେ ନୁହେଁ କି ଆମ ଜିଲ୍ଲାର ହାୟର ଅଥରିଟି ଆମ SP ସାହେବଙ୍କ ବିରୁଦ୍ଧରେ ନୁହେଁ। ଏଇଟା 1961-62 ମସିହା ବ୍ରିଟିଶ ଆକ୍ଟ ଆଇନ, ଯେଉଁଟାକି ହୋମଗାର୍ଡ଼ଙ୍କୁ ପ୍ରତ୍ୟେକ ମୁହୂର୍ତ୍ତରେ ତଡ଼ପେଇ ମାରୁଛି, ଯାହାର ଫାଇଦା ଉପରିସ୍ଥ ଅଧିକାରୀମାନେ ନେଉଛନ୍ତି। ସେଥିପାଇଁ ମୁଁ ଆପଣଙ୍କୁ ସବୁ କ୍ଷେତ୍ରରେ କୋର୍ଟ କଚେରୀ ମାଧ୍ୟମରେ, ନ୍ୟାୟପାଳିକା ମାଧ୍ୟମରେ ସବୁଆଡ଼େ ଫେଲୁଅର ହେଲା ପରେ ମୁଁ ଏ ନିଷ୍ପତ୍ତି ନେଇଛି। କାରଣ ଏହାଦ୍ୱାରା ମୋ ପରିବାର ଲୋକମାନେ ହଇରାଣ ହେଉଛନ୍ତି। ମୋତେ ବି ମେଣ୍ଟାଲ ହାରାସମେଣ୍ଟ କରାଯାଉଛି। ସେଥିପାଇଁ ମୁଁ ଏ ନିଷ୍ପତ୍ତି ନେଇଛି। ମାନ୍ୟବର ପ୍ରଧାନମନ୍ତ୍ରୀ ମହୋଦୟ, ମୁଖ୍ୟମନ୍ତ୍ରୀ ମହୋଦୟ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସାର୍, ଆଉ ଅନ୍ୟପକ୍ଷରେ ଆମର ଅମିତ ଶାହ ଜୀଙ୍କୁ ମୁଁ ଅନୁରୋଧ କରିବି, ଯେତେ ଶୀଘ୍ର ହୋମଗାର୍ଡ଼ମାନଙ୍କର ଏଇ 61-62 ମସିହା ଆକ୍ଟ ହଟିବ, ଆମେ ଖୁସିରେ ରହିବୁ। ନହେଲେ ଏମିତି ଦୁଃଖପୂର୍ଣ୍ଣ ଆଉ ମେଣ୍ଟାଲ ହାରାସମେଣ୍ଟ ଜୀବନ ବିତେଇବା ଅପେକ୍ଷା ପୋଡ଼ି ହେଇକି ମରିଯିବା ସବୁଦିନ ପାଇଁ ଭଲ। ନମସ୍କାର।